ସାରା ଦେଶରେ କରୋନା ମହାମାରୀ ଆକ୍ରାନ୍ତ ହେଉଥିବା ଦେଖି ଏହି ବିପଦରୁ ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଓରପଟ ମା ଅଲାମଚଣ୍ଡୀ ଠାରେ ଏକ ଅଖଣ୍ଡ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କୋଭିଡ ନିୟମ ମାନି 50 ଶ୍ରଦ୍ଧାଳୁ ଭିତରେ ଅଷ୍ଟପ୍ରହର ନାମ ଯଜ୍ଞ କରାଯାଇଛି ବୋଲି ଓରପଟ ଗ୍ରାମବାସୀ କହିଛନ୍ତି। ଏହି ଅଷ୍ଟପ୍ରହରୀରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି ଅଷ୍ଟପ୍ରହରରେ କର୍ତ୍ତା କର୍ତ୍ତୀ ଭାବେ ବିଜୟ ଜେନା ଏବଂ କର୍ତ୍ତୀ ଭାବେ ପ୍ରମିଳା ଜେନା ବସିଥିବା ବେଳେ ଓରପଟ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଅଧିବାସ ନାମ କୀର୍ତ୍ତନ କରିଥିଲେ। ଏହି ଅଷ୍ଟପ୍ରହର ପାଇଁ 4 ଛକ ବ୍ରହ୍ମେଶ୍ୱର ପୋଖରୀରୁ ନୀତିବିଧି ଅନୁସାରେ କଳସ ଆଣି କୁଞ୍ଜରେ ସ୍ଥାପନ କରିଥିଲେ। ଅଷ୍ଟପ୍ରହର ନାମଯଜ୍ଞରେ ଓରପଟ ଗ୍ରାମର ଲକ୍ଷ୍ମୀଧର ନାୟକ, ରମେଶ ଜେନା, ଶିଖର ଜେନା, ସଞ୍ଜୟ ନାୟକ, ପ୍ରଶାନ୍ତ ଜେନା, ବିଚିତ୍ରାନନ୍ଦ ପଟ୍ଟନାୟକ, ରାମଚନ୍ଦ୍ର ଜେନା, ବିଭୂତି ପଟ୍ଟନାୟକ, ପ୍ରକାଶ ଜେନା, ସୁବାସ ଜେନା, କାଳନ୍ଦୀ ଓଝା, ଭାସ୍କର ଭୋଇ, ପୂର୍ଣ୍ଣ ଭୋଇ ସହିତ ଗ୍ରାମର ସମସ୍ତ ସଭ୍ୟାମାନେ ରହି ସହଯୋଗ କରିଥିଲେ। ଗ୍ରାମର ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଥିବାରୁ ଗ୍ରାମରେ ଭାବଭକ୍ତି ଭରା ପରିବେଶ ସୃଷ୍ଟି ହୋଇଥିଲା। ଏପରି ଏକ ହରିନାମ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ଗୁରୁଦେବାୟ ନମଃ, ଜୟ ମା ଅଲାମଚଣ୍ଡୀ ଦେବୀ ନମଃ, ଜୟ ପ୍ରଭୁ ଯଜ୍ଞ ନାରାୟଣାୟ ନମଃ। ଆଜି ମୁଁ ରମେଶ ମିଶ୍ର ଏ ଗ୍ରାମ କେଶରାଇପୁର ଏ ଅନୁଷ୍ଠାନର ପୁରୋହିତ ରୂପେ ଦୀର୍ଘଦିନ କାର୍ଯ୍ୟ କରି ଆସୁଅଛି। ମା ଅଲାମଚଣ୍ଡୀଙ୍କ ପୀଠରେ ବହୁ ପ୍ରାଚୀନତମ ନାମଯଜ୍ଞ ପୂର୍ବ ରୀତିରେ ସରକାରଙ୍କ କୋଭିଡ଼ ନିୟମକୁ ଯଥାବିଧି ପାଳନ କରାଯାଇ ଅନୁଷ୍ଠିତ ହେଉଅଛି। ଖୁବ୍ କମ୍ ସଂଖ୍ୟକ ଲୋକ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ଧାର୍ମିକ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ପ୍ରଭୁଙ୍କ ଅପାର କଲ୍ୟାଣରେ ଯେପରି କାଳ ଦୂର ହେବ, ଯେପରି ଏ କୋଭିଡ଼ ରୂପକ କାଳ ଆମ ସମସ୍ତଙ୍କ ପାଇଁ ଦୂର ହେବ, ସେଥିପାଇଁ ଆମେ ଆମର କାର୍ଯ୍ୟାନୁଷ୍ଠାନ ପୂର୍ବବତ ବଜାୟ ରଖିଛୁ। ଜୟ ମା ଅଲାମଚଣ୍ଡୀ, ଜୟ ପ୍ରଭୁ ଜଗନ୍ନାଥ। ଦୁଃଖ ପ୍ରକାଶ କଲାବେଳେ କେତେକ ମଧ୍ୟ ସରକାରଙ୍କ ନିୟମକୁ ମାନି ସମାଜକୁ ରକ୍ଷା କରିବା ନିମନ୍ତେ ସମସ୍ତେ ଏକାଗ୍ର ଏକବର୍ତ୍ତୀ ହେଉଛନ୍ତି। କେମିତି ସମାଜର ସୁରକ୍ଷା ହେଉ, ଇଏ ମହାମାରୀ କେମିତି, କରୋନା ମହାମାରୀ କେମିତି ଦୂରକୁ ଯାଉ, ଆମେ ସମାଜକୁ ରକ୍ଷା କରି ଆଜି ଏ ଅନୁଷ୍ଠାନକୁ ଆଜି ପାଳନ କରୁଛୁ। ଏଥିରେ ଖୁବ୍ ଅଳ୍ପ ସଂଖ୍ୟାରେ ମଧ୍ୟ ଆମେ 20-30 ଭକ୍ତଙ୍କ ମଧ୍ୟରେ ଆମରି ଗାଁର ମେଳ ଦେହରେ ବସିକିରି ନାମ ଟିକେ କରୁଛୁ। ସେଥିପାଇଁ ପ୍ରଶାସନକୁ, ପୋଲିସ ବିଭାଗକୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କ୍ଷମା ଦେବେ ଏବଂ ଆମକୁ ସମସ୍ତେ ସୁରକ୍ଷା ଦେବେ। ଆମେ ସମସ୍ତଙ୍କ ପାଖରେ ବିନମ୍ର ନିବେଦନ କରି ଗ୍ରାମବାସୀଙ୍କ ନିକଟରେ କୃତଜ୍ଞତା।